ବିନା ହେଡ଼ଫୋନ୍ ହ୍ୱାଟ୍ସଆପ୍ ଭଏସ୍ ମେସେଜ୍ କେମିତି କରିବେ ଜାଣିନିଅନ୍ତୁ। ଧରାଯାଉ ଯେଉଁ ଆପଣ ମିଟିଂ ଅଟନ୍ତି କିମ୍ବା ଅଫିସରେ ଅଛନ୍ତି ଏବଂ ସେହି ସମୟରେ ଆପଣଙ୍କ ହ୍ୱାଟ୍ସଆପ୍ କୌଣସି ଆଉଟକ୍ କିମ୍ବା ଭଏସ୍ ମେସେଜ୍ ଆସିଲା ଏବଂ ସେହି ସମୟରେ ଆପଣ ପାଖରେ ହେଡ଼ଫୋନ୍ ନାହିଁ, ତେବେ ସେହି ଭଏସ୍ ମେସେଜ୍ ଆପଣ କେମିତି ଶୁଣିପାରିବେ? କାରଣ ଆପଣ ପାଖରେ ହେଡ଼ଫୋନ୍ ନାହିଁ, ଆଉ ବିନା ହେଡ଼ଫୋନ୍ ଆପଣ କେମିତି ଶୁଣିବେ? ଏହାକୁ ବିନା ହେଡ଼ଫୋନ୍ କେମିତି ଶୁଣିବେ ଆଜି ଆମେ ଆପଣମାନଙ୍କୁ ଜଣାଇ ଦେମୁ। ଏହି ଟ୍ରିକ୍ ସାହାଯ୍ୟରେ ଆପଣ ବିନା ହେଡ଼ଫୋନ୍କୁ ଏବଂ କାହାକୁ ନ ଜଣାଇ ଓଡ଼ିଆ ମେସେଜ୍କୁ ଶୁଣିପାରିବେ। ଚୁପଚାପ ଭଏସ୍ ମେସେଜ୍ ଶୁଣିବା ଉପାୟ ଆପଣଙ୍କ ଜଣାଇବାକୁ ଚାହିଁବୁ ଯେ ଏହି ଫିଚର୍ ହ୍ୱାଟ୍ସଆପ୍ ପୂର୍ବରୁ ହିଁ ରହିଛି, କିନ୍ତୁ ଆପଣମାନଙ୍କ ମଧ୍ୟରେ ବହୁତ କମ୍ ଲୋକ ଏ ବିଷୟରେ ଜାଣିଥାନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କେମିତି ବିନା ହେଡ଼ଫୋନ୍ ଆପଣ କାହାକୁ କେମିତି ଶୁଣିବେ? ଧରିନିଅ ଆପଣମାନଙ୍କ ପାଖରେ ହେଡ଼ଫୋନ୍ ଅଛି, କେହି ଭଏସ୍ ମେସେଜ୍ ପଠାଇଲା, ତେବେ ମେସେଜ୍କୁ ଡାଉନଲୋଡ଼୍ କରିବା ପରେ ପ୍ଲେ ବଟନ୍ ଦବାନ୍ତୁ ଏବଂ କାନ ପାଖରେ ଫୋନ୍କୁ ଲଗାଇ ଦିଅନ୍ତୁ। ଠିକ୍ ସେହିପରି କେମିତି ଆପଣ କାହା ସହିତ କଥା ନ ହୋଇଥିଲେ ରଖନ୍ତୁ, ଏବେ ଆପଣମାନଙ୍କ ବିନା ହେଡ଼ଫୋନ୍ ବ୍ୟବହାର କରି ହ୍ୱାଟ୍ସଆପ୍ ଭଏସ୍ ମେସେଜ୍ ଶୁଣିପାରିବେ।